ସକାଳ ପିଲାମାନେ ପିଲେ ପୁଣି ଥରେ ଆଉ ଏକ ଭିଡିଓରେ ତମ ସମସ୍ତ +2 ଫାଷ୍ଟ ଇୟର ପିଲାମାନଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ପିଲେ ଆମେ ଆଲୋଚନା କରୁଥିଲେ ସାରଳ ମହାଭାରତର ଆଦି କବିରୁ ସଂଗୃହୀତ ହେଇଥିବା ସାହାଡ଼ା ବୃକ୍ଷ ମାହାତ୍ମ୍ୟ ଉପରେ ଆଧାରିତ ସାହାଡ଼ା ବୃକ୍ଷ କବିତାଟିକୁ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ବୃଷଭକୁ କିଭଳି ଦେବଦେବ ମହାଦେବ ଖାଦ୍ୟ ଅନ୍ନ ପାଣି ଆଦିରୁ ବଞ୍ଚିତ କରି ନେଇ ଗୁହାଳରେ ବାନ୍ଧି ଦେଇଥିଲେ ହେଲା। ହେଲେ ସଂଯୋଗ ବଶତଃ ମହାଦେବଙ୍କର ଅଜ୍ଞାତରେ ମାତା ପାର୍ବତୀଙ୍କ ହାତରନ୍ଧା ଖାଦ୍ୟ ବୃଷଭ କିଭଳି ଖାଇଛି ସେ କଥା ଆମେ ପୂର୍ବ ଅଧ୍ୟାୟରେ ଦେଖିଥିଲେ। ଆଜିର ଏଇ ଭିଡିଓରେ ଆମେ କଣ ଆଲୋଚନା କରିବା? ଦେଖିବା ଯେ ଈଶ୍ୱର ଯେତେବେଳେ ଜାଣିଛନ୍ତି ସେତେବେଳେ କଣ କରିଛନ୍ତି ଏବଂ ମାତା ପାର୍ବତୀକୁ କଣ କହିଛନ୍ତି ଏବଂ ତା ସହିତ ବୃଷଭ ଈଶ୍ୱର କଣ କହିଛନ୍ତି। ବୃଷଭକୁ ଈଶ୍ୱର କଣ କହିଛନ୍ତି ଆସ ଭିଡିଓର ଆଲୋଚନା କରିବା। ଭିଡିଓକୁ ଶେଷ ଯାଏ ନିଶ୍ଚୟ ଦେଖିବ। ଯଦି ଭଲ ଲାଗିବ ଭିଡିଓରେ ଗୋଟେ ଲାଇକ୍ ଟେ ଦେଇଦେବ। ହଁ କମେଣ୍ଟ ବକ୍ସରେ ନିଜର ଡାଉଟକୁ ନିଶ୍ଚୟ ତୁମେ ପଚାରିବା ପାଇଁ ଚେଷ୍ଟା କରିବ ଏବଂ ସମସ୍ତ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବ। ଦେଖ ପିଲେ ତାପରେ କଣ ହେଇଛି ତମମାନଙ୍କର 90 ନମ୍ବର ପୃଷ୍ଠାକୁ ଦେଖ। ବ୍ୟାସେ ବୋଇଲେ ବ୍ୟାସେ ବୋଇଲେ ଶୁଣ ଗାନ୍ଧାର ସେନ ନୃପତି ଇଏ ପତ୍ର ଶିରେ ଘେନିଲେ ଇଏ ସେନକ ଫଳ ଶ୍ରୁତି। ଭୁଞ୍ଜିଣ ବୃଷଭ ତ୍ରିପୁତି ହୋଇଲା ଶୋଷକୁ ପଣା ଭୋଗକୁ ଅମୃତ ଯୋଗାଡ଼ ପାଇଲା। ଶୋଇଅଛି ବୃଷଭ ଶୋଇଅଛି ବୃଷଭ ହୋଇଣ ମହାତ୍ରିପୁତି ଶୁଭେଣ ପ୍ରସର ଯେ ହୋଇଲା କରାତ୍ରି। କଣ ହେଇଛି ଦେଖ ପିଲେ ବ୍ୟାସେ ବୋଇଲେ ଦେଖିବା ଯେ ଈଶ୍ୱର ଯେତେବେଳେ ଜାଣିଛନ୍ତି ଯେତେବେଳେ କଣ କରିଛନ୍ତି ଏବଂ ମାତା ପାର୍ବତୀ କଣ କହିଛନ୍ତି ଏସବୁ ଦେଖିଲେ। ତାପରେ କଣ ବ୍ୟାସେ ବୋଇଲେ ବ୍ୟାସେ କହିଲେ ବେଦ ବ୍ୟାସ ମହର୍ଷି ବ୍ୟାସଦେବ କହୁଛନ୍ତି ବୋଇଲେ ମାନେ କହିଲେ କଣ କହିଲେ କହିଲେ ଶୁଣ ଗାନ୍ଧାର ସେନ ନୃପତି ହେ ଗାନ୍ଧାର ନୃପତି ହେ ଗାନ୍ଧାର ସେନ ନୃପତି ନୃପତି କହିଲେ ରାଜା ବୁଝିପାରିଲେ ନା? ହେ ଗାନ୍ଧାର ସେନ ନୃପତି ଶୁଣ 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 ଏ ପତ୍ର କହିଲେ ସାହାଡ଼ା ବୃକ୍ଷର ପତ୍ରକୁ ଯଦି ଶିରେ ଘେନିବା ବା ଯଦି ମସ୍ତକରେ ଲଗାନ୍ତି ନା ୟେସେନକ ଫଳଶ୍ରୁତି ଏଇଭଳି ଫଳ ମିଳେ ବୋଲି ଶୁଣାଅଛି। ୟେସନକ କହିଲେ ପିଲେ ଏଠାରେ ୟଶନକ କହିଲେ ଏହିପରି ଫଳଶ୍ରୁତି ବୁଝିପାରିଲା। ଫଳଶ୍ରୁତି କହିଲେ ଫଳ ମିଳିବ ବୋଲି ଶୁଣାଅଛି। ତେଣୁ ହେ ଗାନ୍ଧାର ସେନ ନୃପତି ଆପଣ ଯାହା କଥା କହିଥିଲେ ନା କି ଯେ ଯାହାକୁ ଦର୍ଶନ କଲେ ଶୁଭ ଫଳ ମିଳିବ ବୋଲି ଏହା ନୁହେଁ ଏହାକୁ ମଧ୍ୟ ମଥାରେ ଘେନିଲେ ଭଲ ଖାଦ୍ୟ ମିଳେ ବୋଲି ବ୍ୟାସଦେବ କହୁଛନ୍ତି। ଆଉ କଣ କହୁଛନ୍ତି ନା ଭୁଞ୍ଜିଣ ବୃଷଭ ତ୍ରିପୁତି ହୋଇଲା ଭୁଞ୍ଜିଣ ଭୁଞ୍ଜିଣ କହିଲେ ଖାଇକରି କିଏ ଖାଇକରି ବୃଷଭ ଖାଇକରି ମାତା ପାର୍ବତୀ ବାଢିଦେଲେ ତାଙ୍କ ପାଇଁ ସେ ଖାଇଥାନ୍ତେ ମାତା ପାର୍ବତୀ ପରନ୍ତୁ ସବୁତିକ ନେଇ ବୃଷଭ ଗୁଆଣୀରେ ରଖିଦେଇଛନ୍ତି। ଯେତେବେଳେ ରଖିଦେଇଛନ୍ତି ସବୁକୁ ଭୁଞ୍ଜିଛି କିଏ ବୃଷଭ। ତେଣୁ ସବୁକୁ ଭୁଞ୍ଜି ସାରିବା ପରେ କଣ ହେଇଛି ପେଟେ ବାଡେଇ ଦେଇଛି ନା ତେଣୁ ତୃପ୍ତି ହୋଇଛି। ତୃପ୍ତି କହିଲେ କଣ ତୃପ୍ତି କହିଲେ ତୃପ୍ତି ବା ସନ୍ତୋଷ ଲାଭ କରିଛି। ହୋଇଲା କିଏ ହୋଇଲା ତାହେଲେ ତୃପ୍ତି ବୃଷଭ ତୃପ୍ତି ହୋଇଛି। ଶୋଷକୁ କଣା ତାକୁ ବହୁତ ଶୋଷ କରୁଥିଲେ ନା ଦିନ ସାରା ହାଲିଆ ହେଇଛି। ଦେବ ମହାଦେବ ତାକୁ ଯେଉଁ ପୋଷଣ ଦେଇଛନ୍ତି ଦିନ ସାରା ପାଣି ଦେଇନାହାନ୍ତି ଅନ୍ନ ଦେଇନାହାନ୍ତି ତେଣୁ ଶୋଷକୁ ସେ ପଣା ପାଇଲା ବୁଝିପାରିଲା। ଦେବ ମହାଦେବ ତାକୁ ଯେଉଁ ପୋଷଣ ଦେଇଛନ୍ତି ଦିନ ସାରା ପାଣି ଦେଇନାହାନ୍ତି ଅନ୍ନ ଦେଇନାହାନ୍ତି ତେଣୁ ଶୋଷକୁ ସେ ପଣା ପାଇଛି ମାତା ପାର୍ବତୀ ତିଆରି କରିଥିଲେ। ତା ସାଙ୍ଗରେ ଆଉ କଣ ପାଇଛି
ଭୋଗକୁ ଭୋଗକୁ କହିଲେ ଭୋକ। ବୁଝିପାରିଲା? ଭୋଗକୁ ସେ ଅମୃତ ଯୋଗାଣ ପାଇଲା। ଭୋଗକୁ ସେ ଅମୃତ ଭଳି ସୁସାଦ୍ୟ ଖାଦ୍ୟ ପାଇଛି। ବୁଝିପାରିଲା? ତାପରେ କଣ ହେଇଛି ଦେଖ ପିଲେ, ଶୋଇଅଛି ବୃଷଭ ହୋଇଣ ମହାତ୍ରିପୁତି, ଶୁଭେଣ ପ୍ରସର ଯେ ହୋଇଲା କରାତ୍ରି। କବାଟ ଫେଡ଼ି କରି ଦେବ ଯେ ସୁଢଳେ, ଭିତରକୁ ପଶିଲେ ଦେବ ବୃଷଭ ବିକଳେ। କଣ ହେଇଛି ଦେଖ ପିଲେ, ଶୋଇଅଛି ବୃଷଭ, ଆରାମରେ ପେଟେ ବାଡେଇ ଦେଇଛି, ଭାକୁଡି କରୁଛି, ପାକୁଳି କରୁଛି, ଶୋଇଛି। କିଏ ଶୋଇଛି? ବୃଷଭ ଶୋଇଛି। ମହାତ୍ରିପୁତି ଲାଭ କରି ମହାତ୍ରିପୁତି ଲାଭ କରି ମହା ଆନନ୍ଦରେ ବୃଷଭ ଶୋଇଯାଇଛି। ଆଉ କଣ କରୁଛି ଦେଖ ପିଲେ, ନା ଶୁଭେଣ ପ୍ରସର। ବୁଝିପାରିଲା? ପ୍ରସର କହିଲେ ପାହିଯାଇଛି। କଣ ପାଇଯାଇଛି? ରାତ୍ରି ହୋଇଲା କରାତ୍ରି। ପ୍ରସର ଯେ ହୋଇଲା କ ରାତ୍ରି, ରାତି ପାଇଯାଇଛି। ଶୁଭେଣ କହିଲେ ପିଲେ, ଶୁଭେଣ କହିଲେ ଭଲ ଭାବରେ, ଶୁଭରେ, ଶୁଭ ମୁହୂର୍ତ୍ତରେ ରାତି ପାଇଯାଇଛି। ଭଲରେ ଭଲରେ କଟି ଯାଇଛି ରାତ୍ରି। ତାପରେ କଣ ହେଇଛି ନା କବାଟ ଫେଡ଼ି କରି, କବାଟ ଫେଡ଼ି କରି ଦେଖ ପିଲେ, କବାଟ ଫେଡ଼ି କରି, କବାଟ ଫେଡ଼ି କରି କହିଲେ କବାଟକୁ ଫଟାଇ କବାଟକୁ ଖୋଲି ଦେଇ, କିଏ ସେ? ଦେବ ଦେବ ସୁଢଳେ। ଦେବ କହିଲେ ଦେବଦେବ ମହାଦେବ ସୁଢଳେ। ସେଇ ମହାଦେବ ଶିବ ଶଙ୍କର କଣ କରିଛନ୍ତି? କବାଟକୁ ଖୋଲି ଆସିଛନ୍ତି। ରାତି ସାରା ଶିବଙ୍କୁ ମଧ୍ୟ ନିଦ ନାହିଁ। କିରେ, ମୁଁ ସିନା ଭଗବାନ ବୋଲି ଭକ୍ତକୁ ଆଜି ପରୀକ୍ଷା କଲି, ହେଲେ ମୋ ଭକ୍ତ କେତେ କଷ୍ଟରେ ଥିବ, ଦୁଃଖରେ ଥିବ, ଖାଦ୍ୟ ଖାଇନଥିବ। ତେଣୁ ସକାଳୁ ସକାଳୁ ଦେଖ ପିଲେ, ଭକ୍ତର କେତେ ଚିନ୍ତା। ଭକ୍ତ ପାଇଁ କେତେ ଚିନ୍ତା। ତେଣୁ ସେ କବାଟ ଆସି ଖୋଲିଛନ୍ତି, ଭିତରକୁ ପଶିଲେ, ଭିତରକୁ ଆସିଲେ କିଏ? ଦେବ ଦେବ ମହାଦେବ। ବୃଷଭ ବିକଳେ, ବୃଷଭ କାଳେ ବିକଳରେ ଥିବ, ବୃଷଭ ଖାଦ୍ୟ ପାଣି ବିନା କାଳେ ଛଟପଟ ହେଉଥିବ, ତାକୁ ଦେଖିବା ପାଇଁ କବାଟ ଫେଡ଼ି କରି, ବୁଝିପାରିଲା? କବାଟ ଫେଡ଼ି କରି ଦେବ ଦେବ ମହାଦେବ ଆସିଲେ। ଆସି କଣ କହୁଛନ୍ତି? ହସିଲେ। ବୁଝିପାରିଲା ନା ନାଇଁ? ଈଶ୍ୱର ପରମେଶ୍ୱର ଆସି ହସୁଛନ୍ତି। ରେ ବଡ ବଡ କଥା କହୁଥିବା ବୃଷଭ, କେମିତି ଅଛୁ କିରେ? ଈଶ୍ୱର ଦେଖ, ଈଶ୍ୱର ହସିଲେ ଯେ ମହାବୃଷଭକୁ ଚାହିଁ, ମହାବୃଷଭ ଦେବଦେବ ମହାଦେବଙ୍କର ବୃଷଭରକୁ ଚାହିଁ ଈଶ୍ୱର ହସିଲେ। କଣ ହସିଲେ? କଣ ହସିଲେ ହସିକି? କିସ ଫଳ ପାଇଲୁ, କିସ ଫଳ ପାଇଲୁ ହୋ ଶାଳ ବୃକ୍ଷ ଦାହି। କିସ ଫଳ ପାଇଲୁ? କିସ ଫଳ ପାଇଲୁ? କେଉଁ ଭଳିଆ ଫଳ ତତେ ମିଳିଲା କିରେ? ଶାହାଡ ବୃକ୍ଷ ଦାହି। ଶାହାଡ ବୃକ୍ଷକୁ ଦାହି ମାନେ ଧାରଣ କରିଥିଲୁ, ତାହେଲେ ତତେ କେଉଁ ଫଳ ମିଳିଲା? ବଡ ବଡ କଥା କହୁଥିଲୁ, ଯଦି ମସ୍ତକରେ ମାରିଦିଏ ସେଦିନ ଅମୃତ ଯୋଗାଣ ମିଳିବ। କଣ କରୁଛୁ? କେଉଁ ଫଳ ତତେ ମିଳିଲା? ପିଲେ, ତାହେଲେ ତାପରେ ଆଉ ଯେତିକି ତମମାନଙ୍କର ଅଛି ଏସବୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜି ପାଇଁ ବେଶ ଏତିକି।